13 ମଇ 1905ରେ ଭାରତର ଜଣେ ଭବିଷ୍ୟତ ନେତା ଜନ୍ମଗ୍ରହଣ କରିଥିଲେ। ଫକରୁଦ୍ଦିନ ଅଲି ଅହମ୍ମଦ ଜଣେ ବ୍ୟକ୍ତି ଯେ ଭାରତର ପଞ୍ଚମ ରାଷ୍ଟ୍ରପତି ହେବାକୁ ଉଠିବେ। ସେ ଦିଲ୍ଲୀର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜାଲନୁର ଅଲି ଅହମ୍ମଦ ଜଣେ ଜଣାଶୁଣା ଚିକିତ୍ସା ଅଧିକାରୀ ଥିଲେ ଏବଂ ତାଙ୍କ ମା ରୁକାୟା ସୁଲତାନା ଯତ୍ନବାନ ଏବଂ ସହାୟକ ଥିଲେ। ସେ ଏକ ସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼ିଥିଲେ। ତାଙ୍କର ବାପା ମା ଏବଂ ଭାଇ ଭଉଣୀଙ୍କ ସହିତ ତାଙ୍କର ଏକ ଘନିଷ୍ଠ ସମ୍ପର୍କ ଥିଲା। ଶିକ୍ଷା ଏବଂ ଶୃଙ୍ଖଳା ତୁମାର ଭବିଷ୍ୟତକୁ ଗଢ଼ିବ। ତାଙ୍କ ପରିବାର ଶିକ୍ଷା ଏବଂ ସଚ୍ଚୋଟତାକୁ ମୂଲ୍ୟ ଦେଉଥିଲା, ଯାହା ତାଙ୍କର ପ୍ରାରମ୍ଭିକ ବ୍ୟକ୍ତିତ୍ୱକୁ ଗଠନ କରୁଥିଲା। ଫଖରୁଦ୍ଦିନ ଜଣେ ଉଜ୍ଜ୍ୱଳ ଛାତ୍ର ଥିଲେ। ସେ ଭାରତରେ ସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ବିଦେଶକୁ ଚାଲିଯାଇଥିଲେ। ସେ ବନ୍ଧୁତା ଗଢ଼ିଥିଲେ, କିନ୍ତୁ ସାମାଜିକ ବିଭ୍ରାନ୍ତି ବଦଳରେ ଶିକ୍ଷା ଉପରେ ଧ୍ୟାନ ଦେଇଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆଇନ ଅଧ୍ୟୟନ କରି ଉଚ୍ଚଶିକ୍ଷା ହାସଲ କରିଥିଲେ। ତାଙ୍କର କଲେଜ ଜୀବନ ତାଙ୍କର ବୌଦ୍ଧିକ ଅଭିବୃଦ୍ଧି ଏବଂ ସାର୍ବଜନୀନ ସେବା ପ୍ରତି ଆଗ୍ରହକୁ ଆକାର ଦେଇଥିଲା। ତାଙ୍କର କଲେଜ ବର୍ଷଗୁଡ଼ିକରେ ପ୍ରେମ ସମ୍ପର୍କର ସାର୍ବଜନୀନ ରେକର୍ଡ ବହୁତ କମ୍ ଅଛି, କାରଣ ସେ ତାଙ୍କର ପାଠପଢ଼ା ଏବଂ କ୍ୟାରିୟର ଲକ୍ଷ୍ୟ ଉପରେ ଧ୍ୟାନ ଦେଇଥିଲେ। ଶିକ୍ଷା ସମାପ୍ତ କରିବା ପରେ ଫଖରୁଦ୍ଦିନ ଭାରତ ଫେରି ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସହିତ ଜଡ଼ିତ ହେଲେ। ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦବୀରେ ରହିଥିଲେ। ତାଙ୍କର ନିଷ୍ଠା ଏବଂ ବିଶ୍ୱସ୍ତତା ତାଙ୍କୁ ନେତା ଏବଂ ନାଗରିକଙ୍କ ମଧ୍ୟରେ ସମ୍ମାନ ଆଣିଦେଇଥିଲା। ଫଖରୁଦ୍ଦିନ ଅଲି ଅହମ୍ମଦ ଆବିଦା ଅହମ୍ମଦକୁ ବିବାହ କରିଥିଲେ, ଯେ ପରେ ନିଜେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହୋଇଥିଲେ। ଏହି ଦମ୍ପତିଙ୍କର ସନ୍ତାନ ସନ୍ତତି ଥିଲେ ଏବଂ ସେମାନେ ଏକ ସହାୟକ ପାରିବାରିକ ଜୀବନ ବିତାଇଥିଲେ। 1974 ମସିହାରେ ସେ ଭାରତର ରାଷ୍ଟ୍ରପତି ହେଲେ। ରାଷ୍ଟ୍ରପତି ଭାବରେ ସେ ଏକ ଚ୍ୟାଲେଞ୍ଜିଂ ରାଜନୈତିକ ସମୟ ମଧ୍ୟରେ କାର୍ଯ୍ୟ କରିଥିଲେ, ଯେଉଁଥିରେ 1950 ମସିହାରେ ଘୋଷଣା ହୋଇଥିବା ଜରୁରୀକାଳୀନ ପରିସ୍ଥିତି ମଧ୍ୟ ସାମିଲ ଥିଲା। ସେ ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ରାଷ୍ଟ୍ର ସେବାରେ ବିଶ୍ୱାସ କରୁଥିଲେ, ଯାହା ଦୃଢ଼ ନୈତିକ ଏବଂ ନୈତିକ ମୂଲ୍ୟବୋଧ ଦ୍ୱାରା ପରିଚାଳିତ ଥିଲା। ସେ ରାଷ୍ଟ୍ରପତି ଭବନରେ ରହି ତାଙ୍କ କାର୍ଯ୍ୟକାଳର ଶେଷ ଦିନ ପର୍ଯ୍ୟନ୍ତ ଦେଶ ସେବା ଜାରି ରଖିଥିଲେ। 11 ଫେବୃଆରୀ 1977ରେ ଫଖରୁଦ୍ଦିନ ଅଲି ଅହମ୍ମଦ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଥିବା ସମୟରେ ଦେହାନ୍ତ ହୋଇଥିଲେ ଏବଂ ସେ ସମର୍ପଣ ଏବଂ ଜନସେବାରେ ଏକ ଐତିହ୍ୟ ଛାଡ଼ି ଯାଇଥିଲେ, ଜଣେ ନେତା ଯିଏ ସଚ୍ଚୋଟତାର ସହିତ ସେବା କରିଥିଲେ। ଜନ୍ମଦିନର ଶୁଭେଚ୍ଛା, ଫଖରୁଦ୍ଦିନ ଅଲି ଅଗ୍ୟଗ। ନିଜସ୍ୱ ଜନ୍ମଦିନର ଶୁଭେଚ୍ଛା। 1920 ମସିହାରୁ ପବିତ୍ରତାର ଚିରସ୍ଥାୟୀ ସ୍ୱାଦ ଗଣେଶ ସୋରିଷ ତେଲ ଦ୍ୱାରା ଆପଣଙ୍କ ପାଇଁ ଆଣିଛି।